ओम नमो भगवते वासुदेवाय। पंचदश अध्याय। पंचदश रे युधिष्ठिर आगम देखि नकलिर परीक्षे देई राज्यभार स्वर्गे चलिले नृपवर। सुत उवाच एमन्ते राजार वचन अर्जुन शुणी शोकमन जेते कहिले धर्मसुत शकुन देखि विपरीत कृष्ण विजोगे खेद मन स्वभावे सुखी छिवदन तेज प्रभाव दूरे गला जीवन थाऊ देह मला शोके कंपई कलेवर बदनु न स्फुरे उत्तर लोचने घसी बेनिकर शोक संबरी वीरवर शोके कुंठित कंठद्वार विहोले न स्फुरे उत्तर सखासु हृद नंद बला सारथी पणे जाहा कला ए आदि जेते कृष्ण गुण सुमरी कांदे पुण पुण राजा को चाही मन खेदे बोलई शोक गद गदे। अर्जुन उवाच संदेश शुण नरनाथ कृष्णे मु होइली वंचित मोर जीवन बंधु हरि तार विजोगे हत सिरि विशीर्ण मोहर शरीर देख प्रत्यक्षे नृपवर जेतेज प्रताप मोहर देवदानवे अगोचर सेतेज कृष्ण संगे गला जीवन थाऊ देह मला कृष्ण विजोग क्षण मात्रे मरणे जेने पिता पुत्रे त्रिलोक अप्रिय दर्शन देखि कुंठित मोर मन जाहार पादे आश्रे करी निज गांडीव करे धरी द्रुपद गृहे राजमेले द्रौपदी स्वयंवर काले जेते मिलिले राजपुत्रे कन्या लोभिबा लोभ चित्ते हेले ताहांको तेज हरि लोभिली लाख बिंधी नारी खांडव बने क्रीड़ा रंगे कृष्ण जे थिले मोर संगे अमर गण तुले पुणी किंचिते इंद्र तेज जेणी सेवन अग्नि मुखे देई लोभिली माया सभा मोहि मय निर्मित सभाणी जहि सकल नृपमणि तोहर यज्ञ काले मिली तोपादे कले निउछाली जाहार तुले बेनी भाई छद्र में विप्र रूप होई जराकू बाहु युद्धे जिणी राजांकू बंदी घरु आणी तोहर यज्ञ निमंत्रणे तोते खटिले नृपगणे तोहर यज्ञ स्नान काले द्रौपदी देखी तोर कोले कपट पसा करिबा दे कौरवे तोते सभा मध्ये जिणी पांचाली केश धरी विवस्त्र सभा तले करी भये पांचाली सुमरिला से बेले से हरि रखिला पुणी अज्ञात वनवासे दुर्वासा दुष्टंक विश्वासे भोजन अन्ते भिक्षावर्थे अयुते विप्र घेनी साथे भुंजिबा पाई स्नान करी ताजाणी प्रभु नरहरि अतिथि रूपे विजे कला शेष जे साक अन्न थिला कर प्रसारी ताहा खाई मुनिक मन मध्ये जाई संतोष कला जल मध्ये तक्षणे ब्राह्मणे आनंदे संतोषे निज स्थाने गले से दुखु से हरि रखिले जाहार तेजे धनु टाणी बने जिणिली शूल पाणी संतोषे मोते उमाकांत बोइले वर माग पार्थ पार्वती विश्वासे मोहित अस्त्र पाइली पाशुपत हर विश्वासे मोते पुण पार्वती देले अक्षतुण
ସେବେନି ଶସ୍ତ୍ର ପାଇବନେ ମିଳିଲି ଇନ୍ଦ୍ରର ଭୁବନେ ନର ଶରୀରେ ସୁର ଦେଶେ ମିଳିଲି ଯେ ହରି ବିଶ୍ୱାସେ ବିଷ୍ଣୁର ତେଜେ ଦେଖି ମୋତେ ସର୍ବଦେବତା ତୋଷ ଚିତ୍ତେ ବିଚାରି ସର୍ବ ଅନୁମାନେ ବସାଇ ଇନ୍ଦ୍ରର ଆସନେ ମୋତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କଲିନାଶ ଇନ୍ଦ୍ର ସହିତେ ସର୍ବଦେବେ ମୋତେ ପୂଜିଲେ ଗୌରବେ ତାତେ ଯୋ ମୋ ପୁରୁଷକାର ସେ ହରି ମୋତେ କଲା ଦୂର ଯେଉଁ ଗୋବିନ୍ଦ ବନ୍ଧୁପଣେ କୁରୁ ସାଗର ଘୋର ରଣେ ତରିଲୁ ଦୁସ୍ତର ସାଗର ଦେବଦାନବେ ଅଗୋଚର ସଂଗ୍ରାମେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ ତାହା ହରିଲି ବାହୁବଳେ ନିର୍ଭୟେ ଅବନି ମଣ୍ଡଳେ ବିରାଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ ଗୋଧନ ନେଲି ତାର ପୁର ସେ ହରି କଲା ମୋତେ ଦୂର ସେ ହରି ମୋର ରଥେ ବସି ଅଗାଧ କୁରୁ ବଳେ ଝାସି ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଯେତେ ନୃପ ତାହାଙ୍କ ଅଗ୍ରେ ରଥ କରି ଅଶ୍ୱର ସନା କରେ ଧରି ରିପୁ ଆୟୁଷ ସଙ୍ଗେ ମନ ହରିଲା ନନ୍ଦର ନନ୍ଦନ ଭୀଷ୍ମାଦି ଥିଲେ ଯେତେ ବୀର ସେ ଗୁରୁ ଦ୍ରୋଣଙ୍କ ସଙ୍ଗର ଅମୋଘ ଅସ୍ତ୍ର ବରସନ୍ତି ସେ ମୋର ହୃଦେ ନ ଭେଦନ୍ତି ଯାର ଚରଣ ଆଶ୍ରେ କରି ତାହାଙ୍କ ବଳ ଦର୍ପ ହରି ଯେସନେ ନୃସିଂହର ପାଦ ଆଶ୍ରେ ତରିଲା ପ୍ରହ୍ଲାଦ ଜୟଦ୍ରଥର ବଧ କାଳେ ଅଶ୍ଵେତୃଷିତ ମୋର ହେଲେ ତାହାଙ୍କୁ ଜଳ ଦେବା ଅର୍ଥେ ସଂଗ୍ରାମେ ହେଲି ଭୂମି ଗତେ ମହାରଥୀଙ୍କ ଚିତ୍ତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ ନୟନେ ମୋ ରୂପ ଦେଖନ୍ତି ଦେଖନ୍ତେ କେହି ନ ମାରନ୍ତି ଯାହାର ପାଦ ପଦ୍ମ ନିତ୍ୟେ ଜ୍ଞାନୀ ଏ ଭାବୁଥାନ୍ତି ଚିତ୍ତେ କୁମତି ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କଲି ସେ କୃଷ୍ଣ ବସି ମୋର ପାଶେ ଶୋଭନ ସ୍ମିତ ମନ୍ଦ ହାସେ ଆନନ୍ଦେ କରେ କର ଧରି ବିବିଧ ପରିହାସ କରି ହେ ପାର୍ଥ ଅର୍ଜୁନ ହେ ସଖେ କୁରୁ ନନ୍ଦନ ବୋଲି ଡାକେ ତାହାର ଗୁଣ କର୍ମ ଯେତେ ସୁମରି କ୍ଷୋଭିତ ମୋ ଚିତ୍ତେ ଶୟନ ଆସନ ଭୋଜନେ ମୁହିଁ ଯେ ତାର ସନ୍ନିଧାନେ ସଙ୍ଗେ ବି ହରି ସଖା ପରି ତାକରେ କର ଧରା ଧରି ମୁଁ ପାପି କୁମତି ମୋହର କେବେ ବା କରେ ତିରସ୍କାର ସେ ଅପରାଧ ମୋର ହରି ନଘେନେ ମୋରେ ସ୍ନେହ କରି ସଖାର ସଖା ଯେନେ ସହେ ପିତା ମାତା ବା ଯେହ୍ନେ ପୋଏ ନୃପେନ୍ଦ୍ର ଶୁଣ ମୋର ବାଣୀ ମୋତେ ମୁଞ୍ଚିଲେ ଚକ୍ରପାଣି ମୋହର ପ୍ରିୟ ସଖା ହରି ହୃଦୟ ଗଲା ଶୂନ୍ୟ କରି ଦେଖ ମୋହର ବୀରପଣ ମାର୍ଗେ ଗୋବିନ୍ଦ ପତ୍ନୀଗଣ ଆବୋରି ନ ପାରିଲି ବଳେ ତକ୍ଷଣେ ଲୁଟିଲେ ଗୋପାଳେ ସେହି ଗାଣ୍ଡିବ ଧନୁ ମୋର ସେହି ଅକ୍ଷୟ ତୃଣଶର ସେହି ବିମାନ ଅଶ୍ଵ ଦେଖ କ୍ଷଣକେ ହୋଇଲି ନିରେଖ ଯାହାର ତେଜେ ନୃପଗଣେ ନମନ୍ତି ମୋହର ଚରଣେ ତାର ବିଯୋଗେ ତନୁ କ୍ଷୀଣ ଦିଗେ ଦିଶନ୍ତି ମୋତେ ଶୂନ୍ୟ ସେ ପ୍ରାଣ ବାନ୍ଧବ ବିଯୋଗେ ଭସ୍ମେ ଯେ ସନେ ହବିର୍ଭାଗେ କୁହୁକ ବଳେ ଲବ୍ଧ ଅର୍ଥ ପ୍ରତ୍ୟକ୍ଷେ ତାହା ହୋଇ ବ୍ୟର୍ଥ
ଉଷର ଭୂମିରେ ରୋପିତ ବୀଜର ପ୍ରାୟେ ମୁନିହତ। ଶୁଣ ହେ ନୃପ ଶୁଦ୍ଧ ଚେତା ବନ୍ଧୁ ବାନ୍ଧବଙ୍କ ବାରତା। ଅପରେ ଯେତେ ଯଦୁକୂଳେ ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ। ବ୍ରାହ୍ମଣ ସାପ ଅବସାନେ ମିଳିଲେ କାରବନେ। ବାରୁଣୀ ମଦ୍ୟ କଲେ ପାନ ଭୋଳେ ହୋଇଲେ ହତଜ୍ଞାନ। ଏରକା ମୁଷ୍ଟି କରେ ଧରି ଏକ ଆରେକ୍ୟ ମରାମରି। ଆତ୍ମାକୁ ନ ଜାଣନ୍ତି ଭୋଳେ ନାସିଲେ ବ୍ରହ୍ମ ସାପ ଫଳେ। ଏଣୁ ଯାଦବ ବଂଶନାଶ ରହିଲେ ଚାରି ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତ ପ୍ରାଣୀଏ ଈଶ୍ୱର ଆୟତ। ମାରନ୍ତି ଏକୁଆରେ ବଳେ ଜଳ ଜନ୍ତୁଏ ଯେହ୍ନେ ଜଳେ। ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି ନିଜ ମରଣ ନ ଜାଣନ୍ତି। ଦୁର୍ବଳ ପ୍ରାଣୀଙ୍କ ସବଳେ ଦର୍ପ ହରନ୍ତି ଅବହେଳେ। ଏହି ପ୍ରକାରେ ଯଦୁବଳେ କଳି ଭିଆଇ ଯୁଦ୍ଧ କଲେ। ଯଦୁଙ୍କୁ ଯଦୁ ବଳେ ମାରି ମେଦିନୀ ଭାରା ଅପହରି। ଗୋବିନ୍ଦ ଲୀଳା କର୍ମ ଯେତେ ଆଉ ନ ପାରେ କହି ତୋତେ। ତାଦେଶ କାଳ ଅର୍ଥଯୁକ୍ତ ଶୀତଳ ବାଣୀ ଜନହିତ। ସେ ବାଣୀ ସ୍ମରି ମୋର ଚିତ୍ତେ ପ୍ରାଣଦ ହୋଇ ଅନ୍ତର୍ଗତେ। ସୁତ ଉବାଚ ଏମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ। ସୁହୃଦ ଭାବ ଗାଢ଼େ ଚିନ୍ତି ଲଭିଲା ସୁବିମଳମତି। କୃଷ୍ଣ ଚରଣ ଅନୁଧ୍ୟାନେ ଚିତ୍ତ ନିର୍ମଳ ଶାନ୍ତ ମନେ। ଥିଲା ଯେ ଅଶେଷ କଳୁଷ ଭକ୍ତି ଭାବରେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟରେ ରଥେ ଥାଇ ଯେ ଗୀତା କୃଷ୍ଣ ଥିଲେ କହି। ତାହା ସୁମରି ଶୁଦ୍ଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ପ୍ରକୃତି ଲିନେ ଗୁଣଲିଙ୍ଗ ସ୍ଥୂଳ ଶରୀର ସଙ୍ଗ ଭଙ୍ଗ। ତେବେ ଦ୍ୱୈତ ଭାବ ଯାଇ ଶୋକ ସମ୍ଭ୍ରମ ଆଉ କାହିଁ। ଆପଣା ଅଂଶ ବଂଶ ହରି ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖୁ ଏହା ଶୁଣି ନିର୍ବେଦ ନୃପ ଚୂଡ଼ାମଣି। ଆତ୍ମାନିବୃତ୍ତ ଜ୍ଞାନ ମାର୍ଗେ ନିଶ୍ଚୟ କଲେ ସ୍ୱର୍ଗ ମାର୍ଗେ। କୁନ୍ତି ଯେ ନିଜ ପୁରେ ଥିଲା ଗୋବିନ୍ଦ ବିଯୋଗ ଶୁଣିଲା। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ଭାବେ ହେଲା ଲୀନ। ଯେ ଦେହ ଭୂମି ଭାର ନାଶେ ଧରି ଜନ୍ମିଲେ ଯଦୁବଂଶେ। ଭାରା ନିବାରି ତା ସଂଘରେ କଣ୍ଟକ ଯେହ୍ନେ କଣ୍ଟକରେ। ମତ୍ସ୍ୟାଦି ରୂପକୁ ଯେ ମନ୍ତେ ଧରି ଛାଡ଼ଇ କାର୍ଯ୍ୟ ଅନ୍ତେ। ଯେସନେ ନଟ ରୂପ ଧରେ କ୍ଷଣକୁ କ୍ଷଣ ଆନ କରେ। ଭୂଭାର କ୍ଷୟ ଯେ ଦେହେଣ ସେ ଦେହ କଲେ ଅନ୍ତର୍ଧାନ। ଯେବେ ଗୋବିନ୍ଦ ମୋହି ତେଜି ସ୍ୱଭାବେ ନିଜ ଧାମ ଭଜି। ତାହା ମହିମା ନର ଲୋକେ ସାଧବେ ଏକ କୁଆରକେ। କହି ତରିଲେ ଭବବନୁ କଳି ଆଗମ ସେହି ଦିନୁ। ସକଳ ଦୋଷ ହେତୁ ଯହିଁ ବେଦ ପୁରାଣ ଶାସ୍ତ୍ର କହି। ମିଳିଲା ନର ଲୋକେ ଆସି ତକ୍ଷଣେ ଗ୍ରାମେ ଗ୍ରାମେ ପଶି। ସକଳ ପୁରେ ପ୍ରାଣୀ ଚିତ୍ତେ ଲୋଭ କପଟ ଦମ୍ଭ ମତେ। ପ୍ରାଣୀ ହିଂସନେ ଧର୍ମ ନାଶେ ପ୍ରାଣୀଏ କଳିର ପ୍ରବେଶେ। ନିଷ୍ଠୁର ଚିତ୍ତ ସର୍ବଜନ ତା ଦେଖି ଧର୍ମର ନନ୍ଦନ। ସ୍ୱର୍ଗ ଗମନ ମନେ ଗୁଣି ତକ୍ଷଣେ ପରୀକ୍ଷିତ ଆଣି। ଉତ୍ତମ ରାଜ ଚିହ୍ନ ଦେଖି ସକଳ ଗୁଣ ଉପଲକ୍ଷି। ଆତ୍ମାର ପ୍ରାୟ ତାକୁ ମଣି ଅନେକ ତୀର୍ଥ ଜଳ ଆଣି। ହସ୍ତିନାପୁରେ ନର ଲୋକେ ସ୍ଥାପିଲେ ନୃପ ଅଭିଷେକେ। ଯାଦବ ବଂଶେ ଶେଷ ଥିଲା ବଜ୍ର ଯେ ଅନିରୁଦ୍ଧ ବଳା।
ମଥୁରାପୁରେ ଧର୍ମ ଚାଟେ ସ୍ଥାପିଲେ ସୁର ସେନ ପାଟେ ସକଳ ଭୋଗ ଦୂର କରି ଶରୀର ବନ୍ଧ ପରିହରି ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତ ଢାଳି ଜ୍ଞାନ ଗୋଚରେ ସୁନିପୁଣ ତକ୍ଷଣେ ଧର୍ମର ନନ୍ଦନ ସର୍ବସମ୍ପଦ କରି ଦୂର ନିର୍ମଳ ରାଗ ଅହଙ୍କାର ଅଶେଷ କର୍ମ ପାଶ ଛେଦି ଯୋଗେ ଶରୀର ରନ୍ଧ୍ର ରୁନ୍ଧି ବଚନ ମନେ ଲୀନ କରି ବାୟୁ ଧାରଣେ ମନ ଧରି ବାୟୁ ଧାରଣ ପ୍ରାଣ ଦେହି ଅପାନେ ତାହାକୁ ମିଶାଇ ଅପାନ ଉତ୍ସର୍ଗ ସହିତ ଯେ ମାର୍ଗେ ହୋଏ ଅନ୍ତର୍ଗତ ସେ ମୃତ୍ୟୁ ଦେବକୁ ପଞ୍ଚତ୍ୱେ ପଞ୍ଚକୁ ପଞ୍ଚରେ ଏକତ୍ୱେ ପୁଣି ପଞ୍ଚକୁ ତିନି ଗୁଣେ ତ୍ରିଗୁଣ ସମସ୍ତ କାରଣେ ତାହାକୁ ଯିବେ ଦେଇ ସ୍ଥାନ ଯେଣେ ଜୀବର ପରିତ୍ରାଣ ସକଳ ଗୁଣ ପରିହରି ଆତ୍ମାରେ ଆତ୍ମା ହୋମ କରି ବ୍ରହ୍ମ ନିର୍ବାଣେ ଥୋଇ ଚିତ୍ତ ଉତ୍ତର ପଥେ ଉପଗତ ଚିରବସନ ନିରାହାର ମୌନ ମୁକ୍ତ କେଶ ଶିର ଜଡ଼ ଉନ୍ମତ୍ତ ଭୂତ ପ୍ରାୟ ଲୋକେ ଦେଖାଇ ନିଜ କାଏ ଲୋକଙ୍କ ବଦନ ନ ଚାହିଁ ଅନ୍ଧ ବଧିର ପ୍ରାୟ ହୋଇ ହୃଦେ ନିବେଶିବେନି ପାଣି ଉତ୍ତର ଦିଗେ ନୃପମଣି ପୂର୍ବେ ଅଶେଷ ମୁନି ସନ୍ଥେ ମୁଖ୍ୟ ହୋଇଲେ ଯେଉଁ ପଥେ ପରମ ବ୍ରହ୍ମ ଚିନ୍ତି ଚିତ୍ତେ ପ୍ରସ୍ଥାନ କଲେ ସ୍ୱର୍ଗ ପଥେ ପଛେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ ପ୍ରଜାଙ୍କୁ କରି ଆଲିଙ୍ଗନ ହରସେ ହରି ତାଙ୍କ ମନ ସେ ସାଧୁ କୃତ୍ୟ ସତ୍ୱଗୁଣୀ ଆତ୍ମାର ହିତ ଚିତ୍ତେ ଜାଣି ମନ ନିବେଶି କୃଷ୍ଣ ପାଦେ ବିଷ୍ଣୁ ଭକତି ଯୋଗ ସାଧେ ନିର୍ମଳ ଚିତ୍ତ ତାହାଙ୍କର ଗୋବିନ୍ଦେ ଧ୍ୟାନ ନିରନ୍ତର କୃଷ୍ଣର ପାଦେ ଚିତ୍ତ ଦେଲେ ପରମ ଗତି ସେ ଲଭିଲେ ଅସତ୍ୟ ଇନ୍ଦ୍ରିୟ ବିଷये ନିତ୍ୟ ଯାହାର ଚିତ୍ତ ରହେ ସେ ଯେବେ ହରି ପାଦ ଚିନ୍ତି ସର୍ବକଳୁଷ ନାଶ ଜାନ୍ତି ସେ ପାଦେ ଲଭଇ ସେ ସ୍ଥାନ ତାହା ପାଇଲେ ପାଣ୍ଡୁନାନ ବିଦୁର ଥିଲେ ବନବାସେ ପ୍ରଭାସ ତୀର୍ଥେ ମୋକ୍ଷ ଆସେ ଗୋବିନ୍ଦ ଚରଣ କମଳେ ପ୍ରାଣ ଛାଡ଼ିଲେ ଯୋଗ ବଳେ ପିତୃଗଣଙ୍କ ସଙ୍ଗେ ମିଶି ନକ୍ଷତ୍ର ମଧ୍ୟରେ ଯେହ୍ନେ ଶଶି ନିଜ ଭୁବନେ ବିଜେ କଲେ ବ୍ରାହ୍ମଣ ସାପୁ ନିସ୍ତରିଲେ ତକ୍ଷଣେ ଦ୍ରୁପଦ କୁମାରୀ ଭର୍ତ୍ତାଙ୍କ ପଥ ଅନୁସରି କୃଷ୍ଣେ ନିବେଶି ପଞ୍ଚପ୍ରାଣ ତକ୍ଷଣେ ଛାଡ଼ିଲେ ଜୀବନ ଏବେ ହୋ ଶୁଣ ବିପ୍ରଜନେ କୃଷ୍ଣ ମହିମା ଶୁଦ୍ଧ ମନେ ଗୋବିନ୍ଦ ଚରଣ କମଳେ ପାଣ୍ଡୁକୁ ମରେ ଭାବ ଭୋଳେ ସଂସାର ମାୟା ଦୂର କଲେ ଜଗତ ମଧ୍ୟୁ ନିସ୍ତରିଲେ ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ଶୁଦ୍ଧ ଚିତ୍ତେ ଶୁଣି ଭକତି ଲଭେ କୃଷ୍ଣ ପାଦେ ସଂସାରୁ ତରେ ଅପ୍ରମାଦେ କୃଷ୍ଣ ମହିମା ସୁଧାରସ କହିଲା ଜଗନ୍ନାଥ ଦାସ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପାଣ୍ଡବ ସ୍ୱର୍ଗାରୋହଣଂ ନାମ ପଞ୍ଚଦଶୋऽଧ୍ୟାୟଃ ଶ୍ରୀକୃଷ୍ଣଂ ସମର୍ପଣମସ୍ତୁ ଓಂ ନମୋ ଭଗବତେ ବାସୁଦେବାୟ।